ନମସ୍କାର ଦର୍ଶକ ବନ୍ଧୁ ବିଦ୍ୟା କ୍ଲାସରୁମ୍କୁ ଆପଣମାନଙ୍କୁ ସ୍ୱାଗତ ଆଜି ଆମେ ମକର ସଂକ୍ରାନ୍ତି ବିଷୟରେ ଗୋଟିଏ ସୁନ୍ଦର ରଚନାଟେ ଲେଖିବା ତ ଚାଲନ୍ତୁ ଆରମ୍ଭ କରିବା ଉପକ୍ରମ ପାଖରୁ ମାଘ ମାସର ପ୍ରଥମ ଦିନଟି ସାରା ଭାରତରେ ମକର ସଂକ୍ରାନ୍ତି ରୂପେ ପାଳନ କରାଯାଏ ଏହି ଦିନକୁ ସାରା ଦେଶ ଆନନ୍ଦର ସହିତ ପାଳନ କରେ ଏହି ଦିନ ସୂର୍ଯ୍ୟ ମକର କ୍ରାନ୍ତିକୁ ସ୍ପର୍ଶ କରନ୍ତି କ୍ରମଶଃ ଦିନ ବଡ଼ ହୁଏ ଏବଂ ରାତି ଛୋଟ ହେବାକୁ ଆରମ୍ଭ କରେ ଏହା ଓଡ଼ିଶାର ଏକ ପ୍ରମୁଖ ପର୍ବ ମଧ୍ୟ ଅଟେ ଏବେ ଆମେ ଲେଖିବା ମାହାତ୍ମ୍ୟ ଓ ପାଳନ ବିଧି ବିଷୟରେ ଏହି ଦିନ ପ୍ରତ୍ୟେକ ପରିବାରରେ ନୂଆ ଧାନର ଚାଉଳ ନୂଆ ଗୁଡ଼ ସହିତ ଛେନା କଦଳୀ ଇତ୍ୟାଦି ଚକଟି ମକର ଚାଉଳ ଭୋଗ ପ୍ରସ୍ତୁତ କରାଯାଏ ଏହି ଭୋଗ ସୂର୍ଯ୍ୟଙ୍କୁ ଅର୍ପଣ କଲା ପରେ ସମସ୍ତଙ୍କୁ ବଣ୍ଟାଯାଏ ଜୀବନସାଥୀ ହୋଇ ରହିବା ପାଇଁ ମକର ଚାଉଳ ଖୁଆଇ ନରନାରୀମାନେ ମକର ବସିଥାନ୍ତି ଏହା ସାଧାରଣତଃ ଜାନୁଆରୀ ମାସର ଚଉଦ କିମ୍ବା ପନ୍ଦର ତାରିଖରେ ପାଳନ କରାଯାଏ ମକର ସଂକ୍ରାନ୍ତିକୁ ପଞ୍ଜାବରେ ଲୋହଡ଼ି ଉତ୍ତରପ୍ରଦେଶରେ କିଚିଡ଼ି ପର୍ବ ଗୁଜୁରାଟରେ ଉତ୍ତରାୟଣ ଓଡ଼ିଶାରେ ମକର ସଂକ୍ରାନ୍ତି ଆନ୍ଧ୍ରପ୍ରଦେଶ ଓ ତାମିଲନାଡ଼ୁରେ ପୋଙ୍ଗଲ ନାମରେ ପାଳନ କରାଯାଏ ଓଡ଼ିଶାରେ ମକର ସଂକ୍ରାନ୍ତି ଆନନ୍ଦ ଉଲ୍ଲାସରେ ପାଳନ କରାଯାଏ ଏହି ଦିନ ସୂର୍ଯ୍ୟଦେବଙ୍କୁ ଆରାଧନା କରାଯାଏ ଲୋକମାନେ ଖୁସିରେ ଗୁଡ଼ି ତିଆରି କରି ଉଡ଼ାଇବା ସହ ପ୍ରତିଯୋଗିତା ମଧ୍ୟ କରିଥାନ୍ତି ଘରେ ଘରେ ବିଭିନ୍ନ ରଙ୍ଗବେରଙ୍ଗର ଗୁଡ଼ି ତିଆରି କରାଯାଏ କୃଷି ଭିତ୍ତିକ ଏହି ପର୍ବରେ ଚାଷୀ ଭାଇ ନିଜର ନୂଆ ଅମଳ ହୋଇଥିବା ଫସଲର ସ୍ୱାଦରେ ବିଭୋର ହୋଇଉଠେ ବିଭିନ୍ନ ସ୍ଥାନରେ ମକର ମେଳା ଓ ଯାତ୍ରାମାନ ଆୟୋଜିତ ହୁଏ ଏବଂ ଗ୍ରାମବାସୀ ଆନନ୍ଦର ସହ ମେଳାରେ ସାମିଲ ହୁଅନ୍ତି ଏବେ ଆମେ ଲେଖିବା ଉପସଂହାର ବା ଶେଷ କଥା ମକର ସଂକ୍ରାନ୍ତି ଏକ ପର୍ବ ଯାହାକି ପ୍ରାୟ ସମଗ୍ର ଭାରତବର୍ଷରେ ପାଳିତ ହୁଏ সমগ্র ভারতবর্ষের জনসাধারণ কেউঠি গুড়ে উড়াই কেউঠি কিছু স্বতন্ত্র খাদ্য প্রস্তুত করে কেউটি লোহরি ভাব কেউঠি মেলা উৎসব করে এই পর্ব উপভোগ করে থাকে এ সামাজিক জীবন সুখ ও সমৃদ্ধি ভরদেবসহ নিজ নিজ ভিতরে সৌহার্দ্য এবং ভালো পাই আনিদে থাকে ধন্যবাদ আগকে এইপর সুন্দর সুন্দর ভিডিও পা আমার চ্যানেলটি সবসক্রাইব করা ভুলেবে না নমস্কার